ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ ଯେତେ ସବୁ ଗୁଣୀ, ଜ୍ଞାନୀ, ବୁଦ୍ଧିଜୀବୀ ସବୁ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବିଭିନ୍ନ ଯେଉଁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନେ, ତାଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧନା କରୁଛୁ। ଆଉ ସେଇ କ୍ଷେତ୍ରରେ ଆମେ ଯେଉଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ସାଂସଦ ରବି ଭାଇ ଆସି କିଛି ଲୋକଙ୍କୁ, ଯେମିତିକି ପ୍ରିନ୍ସିପାଲ, ପ୍ରଫେସର, ଡକ୍ଟର, ଏମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହିତ ମୁଁ ଥିଲି। କାଲି ବି ମୁଁ କିଛି ଲେକ୍ଚର, ପ୍ରିନ୍ସିପାଲ ଏମାନଙ୍କୁ କରିଥିଲି। ଆଜି ବି ଦଶରଥପୁର ଅଞ୍ଚଳ ଆମ ପାର୍ଟରେ ଆମେ ଆଜି ଦାଶରଥୀ ନାୟକ, ଯିଏ ରିଟାୟାର୍ଡ଼ ହେଡ଼ମାଷ୍ଟର ଥିଲେ ଆଉ ଓସ୍ତାର ଯିଏ ସମ୍ପାଦକ ଥିଲେ, ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କଲୁ। ସେଇଭଳି ଆମେ ଆଜି ଏ ଅଞ୍ଚଳରେ ବି କିଛି ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଏ ଯେଉଁ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଆଗାମୀ ଦିନରେ ଆମେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରିବୁ। ମୁଁ ଶୈରେନ୍ଦ୍ର କୁମାର ସାମଲ, ଜାଫରପୁରର ପି ଏସ୍ ମେମ୍ବର। ଏ ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ପରିପ୍ରେକ୍ଷୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେ ତଳ ସ୍ତର ଠାରୁ ଉପର ସ୍ତରରେ ଯେଉଁମାନେ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଓ ପ୍ରଭାବଶାଳୀ ବ୍ୟକ୍ତି, ପ୍ରଭାବ ତାଙ୍କ ଭିତରେ ଥିବା ପ୍ରତିଭାମାନ, ସେଇ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ କରିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ଆମର ଏମ୍ ପି, ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ମଣ୍ଡଳୀ ବୁଲି ବୁଲି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଜି ଆମ ଅଞ୍ଚଳର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଏବଂ ଜଣେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷକତା ପିରିୟଡ଼ ଭିତରେ ତାଙ୍କର ଏଠି ପ୍ରତିଭା ଅଛି, ସିଏ ହେଉଛନ୍ତି ଦାଶରଥୀ ନାୟକ ମହୋଦୟ। ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ସିଏ ବିଗତ ଦିନରେ ଓଷ୍ଟା ବା ନିମ୍ନ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ସମ୍ପାଦକ ଭାବରେ ବହୁଦିନ କାର୍ଯ୍ୟ କରିଛନ୍ତି। ତାଙ୍କର ଅତୁଳନୀୟ ପ୍ରତିଭା, ଅତୁଳନୀୟ କାର୍ଯ୍ୟ ପାଇଁ ଏଠି ପ୍ରଶଂସନୀୟ। ସେଇ